ଚିଲିକା କୂଳକୁ ଲାଗି ଖୋଳା ଯାଇଛି ପୋଖରୀ। ପୋଖରୀ ଭିତରେ ପ୍ରବେଶ କରାଯାଇଛି ଚିଲିକାର ଲୁଣି ପାଣି। ଲୁଣି ପାଣିରେ ପ୍ଲାଷ୍ଟିକ ପାଇପ୍ ବିଛାଇ ତା ଉପରେ ରଖାଯାଇଛି ଅନେକ ଗୁଡ଼ିଏ ପ୍ଲାଷ୍ଟିକ ବକ୍ସ। ବକ୍ସଗୁଡ଼ିକ ଲୁଣି ଜଳରେ ଭାସମାନ ଅବସ୍ଥାରେ ରହିଛି। ବକ୍ସର ପ୍ରତ୍ୟେକ କୋଠରୀ ବା ଖୋପଗୁଡ଼ିକରେ ଛୋଟ ଛୋଟ କଙ୍କଡ଼ା ପାଳନ ପୂର୍ବକ ଆରମ୍ଭ ହୋଇଛି ନୂଆ ଏକ କୌଶଳରେ ନରମ ଖୋଳଯୁକ୍ତ ସଫ୍ଟ ସେଲ୍ କଙ୍କଡ଼ା ଚାଷ। ଚିଲିକା କୂଳରେ ଏଭଳି କୌଶଳରେ କଙ୍କଡ଼ା ଚାଷ ଏହି ଅଞ୍ଚଳରେ ନୂଆ। ଭାସମାନ ପାଇପ୍ ଓ ପଞ୍ଜୁରୀ ଭଳି ସ୍ୱତନ୍ତ୍ର ବ୍ୟବସ୍ଥା କରି ଖୋଳବିହୀନ କଙ୍କଡ଼ା ଚାଷରୁ ଢେର ଅଧିକ ଲାଭ କରୁଛନ୍ତି ପୁରୀ ଜିଲ୍ଲା ସାତପଡ଼ା ଆଳୁପାଟଣା ଗାଁର ତାନସେନ ବେହେରା। ତାନସେନ ଏହି ଚାଷରେ ମାସକୁ 1.5 ଲକ୍ଷ ଟଙ୍କା ନିବେଶ କରୁଥିବା ବେଳେ 3 ଲକ୍ଷର ଆୟ ପାଇଥାନ୍ତି। ସଫ୍ଟ ସେଲ୍ କଙ୍କଡ଼ା ଚାଷ ସମ୍ପର୍କରେ ସୂଚନା ଦେଇ ତାନସେନ କହିଛନ୍ତି ଯେ ଏହି ଚାଷରେ ଅଧିକ ମାନବ ସମ୍ବଳ ନିୟୋଜିତ ହୋଇଥାନ୍ତି, ତେଣୁ 2 ଗୁଣ ରୋଜଗାର ସତ୍ତ୍ୱେ ମୋଟା ଭାଗ ମଜୁରୀ ବାବଦରେ ଲୋକଙ୍କୁ ଦେବାକୁ ପଡ଼େ। ଟେକ୍ନିକାଲ ଟୋଟାଲ ଏଇ ତ ଟେକ୍ନିକାଲ ଚାଷ ଇନ୍ଷ୍ଟ୍ରୁମେଣ୍ଟ ହେଉଛି ଆପଣଙ୍କର ଫ୍ଲୋଟିଂ କରିବା ପାଇଁ ପାଇପ୍, ଆଉ କଙ୍କଡ଼ାକୁ ଆଇସୋଲେସନ ମାନେ ଏକଲା ଏକଲା ଗୋଟାକୁ ଏକକୀକରଣ କରିବା ପାଇଁ ଗୋଟେ ଗୋଟେ ବକ୍ସ ରହିଛି, ଏବଂ ଯାହାଦ୍ୱାରା ଆଉ ବହୁତ ଗୁଡ଼ିଏ କଙ୍କଡ଼ା ହୋଇଯିବାରୁ ଯେଉଁମାନେ ଅଧିକ ପରିମାଣରେ ଚାଷ କରିବାକୁ ଚାହିଁବେ ସେମାନଙ୍କୁ ଅଧିକ କଙ୍କଡ଼ାକୁ ଖାଦ୍ୟ ଦେବା ପାଇଁ ଗୋଟେ ବ୍ରିଜ୍ କରିବା ଦରକାର। ଏବଂ ବ୍ରିଜ୍, ଫ୍ଲୋଟିଂ ପାଇପ୍ ଆଉ ବକ୍ସ, ଏଇଟା ହେଲା ତା'ର ଆସେଟ୍। ଜଳରେ ଭାସୁଥିବା ଏହି ପ୍ଲାଷ୍ଟିକ ବକ୍ସଗୁଡ଼ିକୁ ଦେଖନ୍ତୁ, ଏଥିରେ ଏକାଧିକ ଛୋଟ ବଡ଼ ପ୍ରକୋଷ୍ଠ ବା ଗର୍ତ୍ତ ରହିଛି। ଗୋଟିଏ ଗୋଟିଏ ଗର୍ତ୍ତରେ ବା ଖୋପରେ 60 ଗ୍ରାମର କଙ୍କଡ଼ା ଜାଁଳ ଆଣି ଛଡ଼ାଯାଏ। ସେହି କଙ୍କଡ଼ା ଶାବକମାନଙ୍କୁ ଛୋଟ ଛୋଟ ମାଛ ଖାଇବାକୁ ଦିଆଯାଏ। ମାସେ ଭିତରେ ଖାଦ୍ୟ ଖାଇ 300 ଗ୍ରାମ ଓଜନର ହୋଇଯିବା ପରେ ସେମାନେ ଖୋଳ ଛାଡ଼ନ୍ତି। ଖୋଳ ଛଡ଼ାଇବା ସମୟ ହୋଇଗଲେ ପ୍ରତି 2.5 ଘଣ୍ଟା ବ୍ୟବଧାନରେ ସେମାନଙ୍କୁ ଦେଖାରଖା କରିବା ଆବଶ୍ୟକ ହୋଇପଡ଼େ। ଖୋଳ ଛଡ଼ାଇବା ମାତ୍ରେ ତାକୁ ଧରି ଆଣି ପ୍ଲାଷ୍ଟିକ ଜରିରେ ପ୍ୟାକ୍ କରି ଫ୍ରିଜରରେ ସଂରକ୍ଷଣ କରି ବଜାରକୁ ପଠାଯାଏ। 700 ଗ୍ରାମ ଓଜନର ଗୋଟିଏ ଏଭଳି କଙ୍କଡ଼ାର ଦାମ 700 ଟଙ୍କା ହୁଏ। ଏଠାରୁ କଙ୍କଡ଼ା କୋଲକାତା ଓ ଚେନ୍ନାଇକୁ ରପ୍ତାନୀ କରାଯାଉଛି। ମୋ ପାଖରେ ଏବେ 6,000 ବାକ୍ସରେ 4,000 କଙ୍କଡ଼ା ଥିବା ତାନସେନ କହିଥିବା ବେଳେ ଏହି ଚାଷରୁ ଅଧିକ ଲାଭ ମିଳୁଥିବା କହିଛନ୍ତି ଏଠାରେ ନିୟୋଜିତ ଜଣେ କର୍ମଚାରୀ। ସଫ୍ଟ ସେଲ୍ କ୍ରାପ୍ ଫାର୍ମିଂ ଯେଉଁମାନେ କରିବାକୁ ଚାହିଁବେ ସେମାନେ ଆକ୍ଚୁଆଲି ଅଧିକ ମ୍ୟାନ୍ ପାୱାର ଲଗାଇବା ଦରକାର, କାରଣ ଏଇ ଯେଉଁ ସଫ୍ଟ ସେଲ୍ 24 ଘଣ୍ଟା ଭିତରେ କମ୍ ସେ କମ୍ ପ୍ରତି 2.5 ଘଣ୍ଟାରେ ଥରେ କଙ୍କଡ଼ାର ବକ୍ସକୁ ଚେକ୍ କରିବା ଦରକାର, କାରଣ କେଉଁ କଙ୍କଡ଼ା କେତେବେଳେ ସଫ୍ଟ ସେଲ୍ ହେବ ଆମେ ତ ଆଉ ଜାଣିନେ, ସେଥିପାଇଁ ଆମକୁ ପ୍ରତି 2.5 ଘଣ୍ଟାରେ ରାତି ଏବଂ ଦିନ ସବୁବେଳେ ଚେକିଂ କରିବାକୁ ପଡ଼ିବ, ସେଥିପାଇଁ ମ୍ୟାନ୍ ପାୱାର ଟିକେ ଅଧିକ ଦରକାର। ଏବଂ ଇଏ ଯେଉଁ ସଫ୍ଟ ସେଲ୍ କ୍ରାପ୍ ଫାର୍ମିଂ ଯେଉଁମାନେ କରିବେ ସେମାନେ ଟିକେ ଅଧିକ ପରିମାଣରେ ବକ୍ସ ମଧ୍ୟ ଲଗାଇବା ଦରକାର, କାରଣ ମୁଁ 6,000 ବକ୍ସରେ ମଧ୍ୟ ଏବେ ସ୍ଟାର୍ଟ କରିଛି, ତ ମୋର ପାଖାପାଖି ଏବେ 3,500-4,000 କଙ୍କଡ଼ା ପାଣିରେ ଅଛି। ହଁ, ସଫ୍ଟ ସେଲ୍ଟା ଟିକେ ଅଧିକ ବେନିଫିଟ୍ ଯଦିଓ, କିନ୍ତୁ ବେନିଫିଟ୍ଟା କେବଳ ମ୍ୟାନ୍ ପାୱାରରେ ଅଧିକ ପଳାଇଥାଏ। 4-5 ଜଣ ପିଲା ଅଛନ୍ତି ଆମ ପାଖରେ ଯେଉଁମାନେ କାମ କରୁଛନ୍ତି, ଆଉ ଏଥିପାଇଁ ବି ଖାଦ୍ୟ ଲାଗୁଛି ଆମର ଯେଉଁ ୱେଷ୍ଟ ମାଛ ଯେଉଁଗୁଡ଼ା କି 10 ଟଙ୍କାରୁ 12 ଟଙ୍କା କେଜି ହୁଏ, ସେ ମାଛ ଆଣିବା ପାଇଁ ପଡ଼ୁଛି କଙ୍କଡ଼ା ଖାଦ୍ୟ ପାଇଁ, ଆଉ କଙ୍କଡ଼ା ଛୁଆ ବି କିଣିବା ପାଇଁ ପଡ଼ୁଛି। ଅଳ୍ପ ପଇସାରେ ଛୁଆ କିଣି ଆମେ ପକାଇ ମାସେ କିମ୍ବା 2 ମାସ ଭିତରେ ତାକୁ ବଢ଼େଇକି ବିକ୍ରି କରିପାରୁଛୁ। ଟିମେଟ ଆଜ୍ଞା, ଏଇ ଯେଉଁ ବକ୍ସ ଦେଖୁଛନ୍ତି ଆପଣ, ବକ୍ସ ଆଉ PVC ପାଇପ୍, ଆମର ବକ୍ସ ଭାସିବା ପାଇଁ ପାଇପ୍, ଆଉ କିଛି ଯେଉଁ ରସି ଆମର ବନ୍ଧାବନ୍ଧି କରିବା ପାଇଁ ଏସବୁ ଆବଶ୍ୟକ ହେଉଛି। କାମ ହେଲା କଙ୍କଡ଼ାକୁ ଖାଦ୍ୟ ଦେବା, ସକାଳୁ ଆସି କଙ୍କଡ଼ା ଚେକ୍ କରିବା, ମାନେ ସଫ୍ଟ ସେଲ୍ କେମିତି ହେଉଛି, କାତି ଛଡ଼ଉଛି କଙ୍କଡ଼ା ସେଇଟା କାଢ଼ିବା, ଆଉ କଙ୍କଡ଼ାର ଚେକ୍ ଚାକ୍ କରିକି କେମିତି କେଉଁଟା ମରିଛି କ'ଣ ହେଉଛି ଇଏ ହେଇଛି କାଢ଼ିବା, ଏଇ କାମ ସବୁ। 1 ଲକ୍ଷ ଖର୍ଚ୍ଚ କଲେ 1 ମାସ ଭିତରେ ଏଇ ସଫ୍ଟ ସେଲ୍ କଙ୍କଡ଼ା ଚାଷରେ ମିଳୁଛି 3 ଲକ୍ଷ ଟଙ୍କା, ଯାହାକି ଚାଷ କରି ବେଶ ଲାଭବାନ ହୋଇଛନ୍ତି ତାନସନ୍ ବେହେରା। ଚିତ୍ର ଦେଖିଲେ, ପ୍ରତିକ୍ରିୟା ଶୁଣିଲେ, କେଉଁଭଳି ଭାବରେ ପ୍ରଣାଳୀ ଏଇ କଙ୍କଡ଼ା ଚାଷର ତା ମଧ୍ୟ ଜାଣିଲେ, ତେବେ ଆଶା କରିପାରିବା ଏ ଚାଷ ବିଷୟରେ ଜାଣିବା ପରେ ମଧ୍ୟ ଅନେକ କିଛି ଯୁବକ ଏ ଚାଷ ପ୍ରତି ଆକୃଷ୍ଟ ମଧ୍ୟ ହେବେ। କୃଷ୍ଣପ୍ରସାଦରୁ କାଳୁଚରଣ ସାହୁ, ଅର୍ଗସ୍ ନ୍ୟୁଜ୍।